ଏବେ ତ ଆସିଗଲା ଆମେ ପହଞ୍ଚିଗଲେ ୟେସ୍ ଆମ ଖୁସି ଦିଦି ଆସୁଛନ୍ତି ବ୍ଲଗ୍ରେ ଆରେ କେଠି ମୋତେ କହିଲେ ଯିବା ପାଇଁ କହିଲେ କି
ଏବେ ସରିଲା ମେକଅପ୍ ସବୁ କିଛି ସରିଲା ମୋତେ ବାଏ ବାଏ ଟାଟା। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା କରିବେନି। ସୋ ଆଜି ପାଇଁ ଏତିକି ଗାଇସ୍, ଟାଟା। ବର୍ଷା ହେଲାଣି ପୁରା, ମୁଁ ଏବେ ଯିବି। ଶୋଇଦିଦି ବି ଛିଡ଼ା ହେଇଛନ୍ତି ଯିବେ ବୋଲି। ବର୍ଷା ହେଉଥିଲା ବୋଧେ ନା? ମୋ ସ୍କୁଟି ଅଛି ସେଇଠି। ମୋ ସ୍କୁଟି ରହିଲା ଏଇଠି। ଭାଇ ବର୍ଷା ହଉଛି ବୋଧେ ପୁରା। ମୋ ସ୍କୁଟି ପୁରା ଭିଜି ଯାଇଛି ବର୍ଷାରେ, ପୁରା ଓଦା ଦେଖୁଛନ୍ତି।